ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ନ୍ୟୁ ଚ୍ୟାନେଲ୍ ମୋ ପସନ୍ଦକୁ ଆପଣମାନଙ୍କୁ welcome. ଆଜି ଫାଷ୍ଟ ଭିଡ଼ିଓ ଚିକେନ୍ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଖୁବ୍ ଇଜି ଆଣ୍ଡ ଟେଷ୍ଟି। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଫାଷ୍ଟ ଚିକେନ୍କୁ ଭଲ ଭାବରେ ଧୋଇ ହଳଦୀ ଗୁଣ୍ଡ ଆଣ୍ଡ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ମେରିନେଟ୍ କରି 10 ମିନିଟ୍ ପାଇଁ ରଖିଦେବି। ଚିକେନ୍ କଷା ପାଇଁ ଲାଗିବ ଦୁଇଟା ପିଆଜ, 1 ସ୍ପୁନ୍ ଅଦା ପେଷ୍ଟ ଆଣ୍ଡ 1 ସ୍ପୁନ୍ ରସୁଣ ପେଷ୍ଟ, ହାଫ୍ ଟମାଟୋ। କଢ଼ାଇ ଗରମ ହେବା ପରେ କିଛି ସୋରିଷ ତେଲ ନେବୁ। ସେଥିରେ ଗୋଟା ଲଙ୍କା, ତେଜପତ୍ର, କିଛି ଗରମ ମସଲା ଦେବୁ, ଡାଲଚିନି, ଇଲାଚ, ଲବଙ୍ଗ, ଗୋଲମରିଚ। ମସଲା ବ୍ରାଉନ୍ କଲର୍ ହେବା ପରେ ସେଥିରେ କଟା ହୋଇଥିବା ପିଆଜ ଦେଇଦେବି। ପିଆଜକୁ ଗୋଟେ ମିନିଟ୍ ଭାଜି ନେବି। ବ୍ରାଉନ୍ କଲର୍ ହେବା ପରେ ପିଆଜ, ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରି ଗୋଟେ ମିନିଟ୍ ପାଇଁ ଭାଜି ନେବି। ଗୋଟେ ମିନିଟ୍ ଭାଜି ହେବା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆଉ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବି। କଷା ହେବା ପରେ ସେଥିରେ ହାଫ୍ ଟମାଟୋ ଦେଇ ଆଉ 2 ମିନିଟ୍ ଭଲ ଭାବରେ କଷି ନେବି। ମସଲାକୁ ଯେତେ କଷିବେ, ତାର ଟେଷ୍ଟ ଭଲ ହୁଏ। ମସଲା 2 ମିନିଟ୍ କଷିବା ପରେ ସେଥିରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଦେଇ ଭଲ ଭାବରେ କଷି ନେବି। ଭଲ ଭାବରେ କଷିବା ପରେ ସେଥିରେ ପାଣି ଦେଇଦେବି। ପାଣି ଦେଇକି ଆଉ 2 ମିନିଟ୍ ଭଲ ଭାବରେ କଷି ନେବି। 2 ମିନିଟ୍ କଷିବା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତାପରେ ଚିକେନ୍ ଦେଇଦେବି। ଚିକେନ୍କୁ ଭଲ ଭାବରେ ମସଲା ସହିତ ମିଶାଇକି 15 ମିନିଟ୍ ପାଇଁ ସିମ୍ରେ ରଖିବି। 15 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ସିଦ୍ଧ ହେଇଯାଇଛି। କଲର୍ ବି ଭଲ ଆସିଛି। 1 ସ୍ପୁନ୍ ଚିନି, 1 ସ୍ପୁନ୍ ଗରମ ମସଲା ଦେଇ ଭଲ ଭାବରେ ଚିକେନ୍କୁ କଷି ନେବି। ଚିକେନ୍କୁ ଗୋଟେ ମିନିଟ୍ ଭଲ ଭାବରେ କଷି ଆଉ ଗୋଟେ ମିନିଟ୍ ଢାଙ୍କା ଦେଇ ସିମ୍ରେ ବସେଇ ଦେବି। ଦେଖନ୍ତୁ, ଚିକେନ୍ ପିଠା ପାଇଁ ଚିକେନ୍ କଷା ପରଫେକ୍ଟଲି ରେଡ଼ି ହୋଇଯାଇଛି। କିଛି ଅରୁଆ ଚାଉଳକୁ 3-4 ଘଣ୍ଟା ଭିଜେଇ ତାକୁ ପେଷ୍ଟ କରି ନେଇଛି। ସେଥିରେ କିଛି ଲୁଣ ଦେଇଦେଲି। କଷା ହେଇଥିବା ମାଂସ ଦେଇଦେଲି। ସେଥିରେ କଟା ହେଇଥିବା କିଛି ପରିମାଣରେ ପିଆଜ କୁଚି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା କୁଚି, ଧନିଆ ପତ୍ର କୁଚି ଦେଇ ଭଲ ଭାବରେ ଫେଣ୍ଟି ଦେଲି। କଢ଼େଇ ବସାଇ ସେଥିରେ କିଛି ତେଲ ଦେଇଦେଲି। ତେଲ ଗରମ ହେବା ପରେ ସେଥିରେ ପିଠଉ ଦେଲି। ଛୋଟ ଛୋଟ ସାଇଜ୍ର ପିଠା ମୁଁ ବନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ପିଠା ବନେଇ ପାରିବେ। ମୋତେ ଛୋଟ ସାଇଜ୍ର ପିଠା ଭଲ ଲାଗେ, ସେଥିପାଇଁ ମୁଁ ଛୋଟ ସାଇଜ୍ର ପିଠା ବନେଇଛି। ପିଠାକୁ 15 ମିନିଟ୍ ପାଇଁ ସିମ୍ରେ ବସେଇବି। 15 ମିନିଟ୍ ପରେ ଦେଖନ୍ତୁ, ପିଠା ହାଫ୍ ସିଝି ଯାଇଛି। ତାକୁ ପଛ ସାଇଡ଼୍ଟାକୁ ଉପର ପଟକୁ କରିଦେଲି। ଆଉ 15 ମିନିଟ୍ ସିମ୍ରେ ବସେଇବି। 15 ମିନିଟ୍ ପରେ ଦେଖନ୍ତୁ, ଆମ ପିଠା ପରଫେକ୍ଟଲି ରେଡ଼ି ହେଇଯାଇଛି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, tata.